सब आप देखिए आमर छोट एक घर जहाँकि यहाँ आम गुहाल घर गुहाल घर देखिपारे केमी ये परिस्थिति गुहाल घरटा आमर छोट एक घर यहाँ आसत भितर बुली जावा केमी कौन है घरटा आस यहाँ आम छोट द्वार द्वार देके आसबे यहाँ आम किचेन घर देखो तो किचेन घरटा केमी कौ अवस्था पड़ी आम कौन करूँ गरीब छुआ आस तो यहीपट देखिए आम सीढ़ी घरटा केमी अवस्था आसतु सीढ़ी घर में केमी कौन स्टेप अंधार पूरा अंधार लाइट नहीं द्वार खोलिले जना पड़ो जे केते कि आलोक आलोक कि मधुरमय महोत्सव देखो हाथ उपर किसी जगह नहीं बढ़िया सब बाउंस इटा भाटी टाइल सब आए रखी दौरान देखु छोट एक पपया गछ छोट एक पपया देखिए आसतु देखिए ये काम चली बाड़ में ये आसतु जहाँकि कहते यहाँ सुजना गछ जो कि खाइले प्रखर मात्रा आखिर बस माने प्रचुर मात्रा आखि पूरा दस देखा जाए जो कहते आखि मात्र जोर पत्र खाइले आखि पूरा जोर जोर देखा आम छोट जगन्नाथ मंदिर घर पाखरे अच्छी आपड़ आसिक देखिपारे मोर रथ यात्रा भी होची जाइए तले रूम देखा कौन कौन सब सिचुएसन है आसतु तले सीढ़ी देखिए आसबे न गली पड़े से आस यहाँ छोट हल देखिपारे केमिका बेड दिटा पड़ी आ गोटे खट पड़ी एटी आमर मोबाइल चार्जिंग मोबाइल चार्ज हम ये माइले स्विच जल देखो तो छोट घर घर आस रूम देखा रूम आमर बाबा घर देखिए कि अवस्था पड़ी मो बाबा घर चा पिंतु सुस्थ रुहतु ये खातु देह भल रखु लाइफ रखु देह चिकना रखु आस आम देखा भाई रूम आस भाई घर भाई पूरा चिकना कर रखी आम ये आसिक वीडियो शूटिंग करवा या नेक्स्ट टाइम आस मो रूम आस यहाँ किचन घर कि अवस्था पड़ी पपया खातु देह पूरा भल कदली खातु देह सुस्थ रखु आलू खातु देह पूरा तागड़ा रखु नाउ खातु देह पूरा चिकना रखी आसबे किचन घर मो रूम देखो कि अवस्था पड़ी पूरा गरीब लुटिला घर मो रूम कर देखो कि अवस्था मो रूम पड़ी पूरा गरीब घर आप आसतु देखा मो पछ साइड बैक साइड काम चली पोखर मात्रा हेल्प करने आम यूट्यूब चैनल कहतु आम घर कहतु कहतु आगे पाखु आनंद
କୁକୁର ବଡର କୁକୁର ସେ ତାଙ୍କ ପଛରେ ସେ ଛାଡିକି ଆସେ ବଡର ବଡିଗାର୍ଡ ଗୀତ ଫୀତ ଦବ ଆକ୍ଟିଂ କରିବ ପୋଖରୀ ତୁଠର ଆମେ ଠିଆ ହେଇଛୁ ମୋ ପୁଅ ଠିଆ ହେଇଛି ମୋ ପୁତୁରା ଠିଆ ହେଇଛି ସବୁ ଠିଆ ହେଇଛନ୍ତି ଆମେ ଠିଆ ହେଇଛୁ କାଲି ମେଳନ ଗଲା ଡିଜେ ସବୁ ବାଜିଲା ବାସ୍ ଯାଇଥିଲୁ ଅବଦା ଛାଡି ଉଠିଲେ ବାହାରି ସେଟା ହଉଛି ନା ଯାହା ହଉଛି ଛଡା ଯିବ ନା ନା ଛାଡିବନି ହଁ ନାଲୋ ଭାଇରାଲ ଆମ ଯେତିକି ଅଛନ୍ତି ସେ ଆଖପାଖର ସମସ୍ତଙ୍କୁ ଭାଇରାଲ କରିବେ ଆଉ ସେଥିପାଇଁ ଭିଡିଓଟା କିଣି ହଉଛି ହଁ କୁହ କଣ କହିବା କୁହ ଆମ ଗରିବ ସଂସ୍ଥାରେ କଣ କୁହନ୍ତୁ ଆମର ଗରିବ ସଂସ୍ଥା ଆପଣମାନେ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ କରନ୍ତୁ ଆଉ କୁହ ଆଉ କରନ୍ତୁ ଆମେ ୟା ପରେ ନୂଆ ଭିଡିଓ ଦେଖିବ କହିବା କଥା ମୋ ଗାଁ ହିରୋ ଇଏ ହେଲା ଆମ ଗାଁ ହିରୋ ଯାହା ନାଁ ହଉଛି ଘନ ଆଉ ସିଏ ନାଲି ଆମ୍ବ ବୋଲି ରଖାଯାଉଛି ନା ଏଇଟା କି ଆମ୍ବ କି କଲର କି କଲର କହ ଭାଇ ହଁ କି କଲର କହୁନୁ ଦାଦା କି କଲର କହୁନୁ ତୁ କି କଲର ତୁ ଆଣିଛୁ କି କଲର କହ କି କଲର ଭାଇ କି କଲର କହ ଦେଖାରେ ତ କହିବି କି କଲରଟା କହୁନୁ ନାଲି କଲର ନାଲି ଆଉ ନାଲି ଇଏ ନା ହେଲା ନାଲି ଆମ୍ବ ଆମ ଗାଁରେ ନାଲି ଆମ୍ବ ନାଲି ଆମ୍ବ କି ଜୟ ହଉ ଆମେ ଯିବା ହେଣେ ଯିବା ପଦା ଆଡେ ଖୁଡିଙ୍କ ଘର ଆସ ଯାଇକି ଦେଖିବା ତାଙ୍କର କୋଉ ଅବସ୍ଥାରେ ଦେଖିବେ ଗ୍ରିଲ ଖୋଲା ହେଲା ଦେଖନ୍ତୁ ତାଙ୍କର ଘର ତାଙ୍କର ଏଇଟା ହେଲା ହଲ୍ ମୋ ଖୁଡି ଆଉ ଦେଖନ୍ତୁ କୁହନ୍ତୁ କି ଆପଣ କଣ କହିବେ ୟୁଟ୍ୟୁବ ଚ୍ୟାନେଲ ପାଇଁ ଆମର ଛୋଟ ବ୍ଲଗ କଣ କହିବେ ଉପର ଖୁଡି ନାଁ ହଉଛି ରମା ଇଏ ଏବେ ଯାଇଥିଲେ ପାଣି ଆଣିବା ପାଇଁ ପାଣି ପାଣି ନେଇକି ଆସିଲେ ଏବେ ବହୁତ ବ୍ୟସ୍ତ ବଳରେ ଅଛନ୍ତି ସେ ଘରକୁ ଯାଉଛନ୍ତି ପାଣି ଖୁଡିଙ୍କ ଘରୁ ବିଦା ହେଲୁ ସାନ ଖୁଡି ଆପଣ ଦେଖିପାରୁଛନ୍ତି ଆସିକି କଣ କହିଲାଣି ଶୁଣନ୍ତୁ ମଝିଆ ଖୁଡି ଦେଖିପାରିବେ ପୋଖରୀ ଗୁଡାରୁ ପାଣି ନେଇକି ଯାଉଛନ୍ତି ଆଉ ବି ଆମର ଏକ ଭଉଣୀ ଅଛନ୍ତି ସେ ରାତି ଅଧରେ କାହାକୁ ଦେଖିବେ କିଆଣି ମେକଅପ୍ ହବାରେ ବହୁତ ବ୍ୟସ୍ତ ସାବୁନ ମାରୁଛନ୍ତି ତମେ ସବୁ କେତେ ଆଡେ ବୁଲି ବୁଲି ପଳେଇଆଲେ ହଉ ଆମ ଚ୍ୟାନେଲ କୁ ଚାହୁଁଛନ୍ତି ଟିକେ ଆସନ୍ତୁ ତଳକୁ ଟିକେ ଯାଇକି ଆମର ମଝିଆ ଭଉଣୀର ଭଉଣୀ ଆମେ ତ ରାତି ଅଧା ଜାଣିପାରିବନି ତଥାପି ମେକଅପ୍ ନେଇକି ଫେସ୍ ଫେସ୍ କରିକି କ୍ଲିୟର ହଉଛନ୍ତି ଆଉ ତାଙ୍କୁ ଟିକେ ଦର୍ଶନ ଟିକେ ନିଅନ୍ତୁ ଆମ ସବସ୍କ୍ରାଇବ ପାଇଁ କଣ କହିବାକୁ ଲାଇକ୍ ଫେଲର ମାରିକି ମୁହଁ ଦେଖିଲ ନା ସେ ଫେଲର ପଳେଇ ଆସ ଆମ କଳସାରେ ଟୋଟାଲ ଭିଡିଓ ରେକର୍ଡିଂ ସବୁ ୟୁଟ୍ୟୁବରେ ପଡିବ ବଡା ବାପା ପୁରା ଖାଲି ଦେହରେ ବସିବେ ଜାଣିନି କଣ କରିବ ଆସ ମୋ ବଡ ବୋଉ ଚେଷ୍ଟା କରୁଛି ଖାଲି ଡ୍ରେସ୍ ଚେଞ୍ଜ କରୁଛି ପଳେଇ ଆସନ୍ତୁ ଏଟା ସବୁ ୟୁଟ୍ୟୁବରେ ପଡିବ ହେଲା ଆମେ ଯାଉଛୁ ଗେଟ୍ ଦେଇକି ଏବେ ଆମେ ନିଜ ଘରକୁ ଯିବା ଆସ ମନ୍ଦିର ଆଡେ
ଆମ ଗାଁ ମନ୍ଦିର କରିବା ଆମ ଗାଁ ଗାଁ ଛୋଟ ଏକ ମନ୍ଦିର ଅଛି ଆସନ୍ତୁ ଯିବା ଛୋଟ ମନ୍ଦିର ଚଉରା ଟିକେ ଜଳେଇ ଦିଅ। ଆଗୁଟା ଘରକୁ ଯିବା ଆଗ ଆଉ ଆସନ୍ତୁ ଆମ ଗେଟ୍ରେ ପଇସା ଅଭାବରୁ କ'ଣ କଲ ନା ଟିକେ ତାର ଲଗେଇ ଦେଇଛୁ ଆଉ ଗରିବ ଅନୁଷ୍ଠାନ ଆଉ ସାମ୍ନାର ବଡ଼ ବୋଉ ଅଛନ୍ତି ତାଙ୍କର ଟିକେ ଚ୍ୟାନେଲ ନେଇନାହାନ୍ତି ଆମେ ଟିକେ ଶୁଣିବା ଆସନ୍ତୁ ଦେଖିବେ ବଡ଼ ଟିକେ ରୁହ ଆମ ଚ୍ୟାନେଲ ଟିକେ ମୋ ବଡ଼ ଦୌଡ଼ି ଗଲେ ମନ୍ଦିର ଭିତରକୁ ଆଉ ଏଇ ମୋ ଖୁଡ଼ି ଆସିଲା ଖୁଡ଼ି କ'ଣ କୁହନ୍ତୁ ଠାକୁର ଗୋଟେ ଆଳତି ହଉଛି ବର୍ତ୍ତମାନ ଆଳତି ସରୁ ତାପରେ ଯାହା କହିବା କଥା କୁହାଯିବ ହଉ ରାଉଜି ରାସ୍ତାରେ ଦେଖିବା କେତେ ବଡ଼ ଷେଣ୍ଢ ଆମର ଛୋଟ ଛୁଆମାନେ ସବୁ ଆସି ପ୍ରସାଦ ନେଇକି ଆଇଲେ ଯାଉଛନ୍ତି ପ୍ରସାଦ ଦେଲେ ଗୋଟେ ପିସ୍ ଦେଲେ ବଡ଼ ଆମର ସାମ୍ନାର ବଡ଼ ଦେଖିପାରୁଛନ୍ତି ଆଉ କ'ଣ କୁହନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୁହନ୍ତୁ ଭିଡ଼ିଓଟା ହେଉଛି ପରା ଆମର କଣ କହିବି ଭିଡ଼ିଓଟା ହଉଛି ମନ୍ଦିର ଯାଇଥିଲ କ'ଣ କଲ? ମନ୍ଦିର ଯାଇଥିଲ କ'ଣ ଗୋଟେ ଜୁଆର ହେଲୁ ଆଳତି ନେଲୁ ଭୋଗ ଖାଇନୁ ଆଉ କ'ଣ କହୁଛୁ ଆରେ ନୂଆ କିଛି କୁହ ନୂଆ କ'ଣ କହିବେ ନୂଆଟା କିଛି କହିବ ନା ଆଉ ଆମର କାଲି ଗଲା ଗାଁ ବଡ଼ ମିଳନ ଆଜି ଛୋଟ ମିଳନ କ'ଣ ମାଦଳ ପାଟି ଆସିଥିଲା ମାଦଳ ପାଟି ମାଦଳ ଦଳ ଏଇଠି ଆସନ୍ତୁ ଆପଣ ଦେଖିବେ ଆମର ମହାନ୍ତିର ବଡ଼ ବୋଉ ବିଶିଷ୍ଟ କ'ଣ ଦେଖ ଶୁଭୁଛି ନା ରେକର୍ଡିଂ କରୁଛୁ ନା ତାକୁ ହେଲା ନାତୁଣୀ ତାଙ୍କର ସେ ହେଲା ନାତୁଣୀ ସେ ହେଲା ମୁତୁ ନାତୁଣୀ ଇଏ ହେଲା ତନୁ ନାତୁଣୀ ଆଉ ଆପଣ ବଡ଼ ଆମର ଚ୍ୟାନେଲ ବିଷୟରେ ଟିକେ କୁହନ୍ତୁ ଟିକେ କୁହନ୍ତୁ କ'ଣ କହେ କୋଉ କଥା କହିବୁ କହୁନ କୋଉ କଥା ସେ ବିଷୟରେ କ'ଣ କହିବେ ଆଉ କ'ଣ ବାହାଘର କୋଉଦିନ ହବ କୋଉଦିନ ବରଯାତ୍ରୀ ଆମର ମାଙ୍କର ସାନ ବୋଉ ତାଙ୍କୁ ଟିକେ ଦେଖି ନିଅନ୍ତୁ ଆଉ ଇଏ ହେଲା ଆମର ବଡ଼ ଭାଇଙ୍କର ଝିଅ ଭୁକୁଣି ତା ନା କ'ଣ କହିବେ କୁହ ଭୁକୁଣି କୁହ ଏବେ ପଳେଇ ଆସ କ'ଣ କହ ବଡ଼ ତମର ତମ ଟିଟୁଆ ଦେଖିବ ମୁନା ଦେଖିବ ଲିଟୁଆ ଦେଖିବ ସବୁ ଦେଖିବ ତମ ନାଁରେ ୟୁଟ୍ୟୁବ ଲୋକ ଦେଖିବେ ଶହ ଲୋକ କୁହ ସେଲିବ୍ରିଟି ହେଇଯିବ ସେଲିବ୍ରିଟି ହେଇଯିବ ଠାକୁର ଦର୍ଶନ କରିକି ଆମର ଏଠି ଗୋଟେ ନାରୀ ମହଲ ହଉଛି ଆମର ଠାକୁର ତୁଠରେ ଗୋଟେ ନାରୀ ମହଲ ହବ ଠାକୁର ସେବା କରି ଆସିଲା ପରେ ଏଠି ଗୋଟେ ନାରୀ ମହଲ ହବ ହେଇସାରିଲା ତାପରେ ଜେଜେ ସ୍ଥାନକୁ ଜେଜେ ଯିବେ ଆଉ ମୁଁ ଚାଉଳ
ତାଙ୍କର ମାମା କଟେ ବଡ କଟେ ବସିବେ ମୋ ଖାଇ କଣ ଦେଖୁଛ ନା କଣ କହୁଛନ୍ତି ସେ ମୁଁ କିଛି ବୁଝିନି। ମାମା ମୋର ମତେ ଖାଇବା ଦଉଛନ୍ତି ଲାଇକ୍ କମେଣ୍ଟ ସବସ୍କ୍ରାଇବ ଆମର ଏଇଟା ଆମର ବ୍ଲଗ ଶେଷ ହେଲା ରହୁଛୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।